ମୟୂରଭଞ୍ଜ ଜିଲ୍ଲାରେ ଝାଡ଼ଖଣ୍ଡୀ ହାତୀ ପଲଙ୍କର ଉତ୍ପାତ ଜାରି ରହିଥିବା ବେଳେ ହାତୀ ଆକ୍ରମଣରେ ପୁଣି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ବେତନଟି ରେଞ୍ଜ କୁସୁମପୁରା ଗାଁରେ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ଝାଡ଼ଖଣ୍ଡ ହାତୀ ପଲ ଗ୍ରାମର ଜଣେ ମହିଳାଙ୍କର ଘର ଭାଙ୍ଗୁଥିବାର ଜାଣିପାରି ମହିଳା ଜଣକ ଘରୁ ବାହାରକୁ ଦୌଡ଼ି ପଳାଇ ଯାଉଥିଲେ। ମାତ୍ର ଗୋଟିଏ ହାତୀ ମହିଳା ଜଣକୁ ଶୁଣ୍ଢରେ କଚାଡ଼ି ଦେବାରୁ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ମୃତ ମହିଳା ଜଣକ ହେଉଛନ୍ତି କୁସୁମପୁରା ଗ୍ରାମର ରାମ ମାରାଣ୍ଡିଙ୍କ ପତ୍ନୀ ସୀତା ମାରାଣ୍ଡି। ତେଣୁ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ପାଇଁ PRM ମେଡିକାଲ ଓ ହସ୍ପିଟାଲକୁ ପଠାଇଛି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ବନ ବିଭାଗର କର୍ମଚାରୀମାନେ ଏହାକୁ ପ୍ରତିରୋଧ କରିବାରେ ବିଫଳ ହେଉଥିବା ଦେଖାଯାଉଛି। ମୟୂରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ।